ଆଜି ଆମେ ଆପଣଙ୍କୁ କହିବାକୁ ଯାଉଛୁ ଧନ ବୃଦ୍ଧି ପାଇଁ ପାଞ୍ଚଟି ସରଳ ଓ ଶକ୍ତିଶାଳୀ ଉପାୟ, ଯାହା ଘରକୁ ଆଣିପାରିବ ଲକ୍ଷ୍ମୀ ଓ ସମୃଦ୍ଧି। ଘରର ମୁଖ୍ୟ ଦ୍ୱାର ହେଉଛି ଲକ୍ଷ୍ମୀ ମାଙ୍କର ପ୍ରବେଶ ଦ୍ୱାର। ଏହିଠିରୁ ଘରକୁ ପଜିଟିଭ ଉର୍ଜା ପ୍ରବେଶ କରେ। ଏହି ଦ୍ୱାର ସବୁବେଳେ ସଫା ଓ ଆଲୋକମୟ ରଖନ୍ତୁ। ଦ୍ୱାର ପାଖରେ ଶୁଭ ଲାଭ ବା ଓମ୍ ଲେଖା ଥିଲେ ଶାସ୍ତ୍ର ଅନୁସାରେ ଲକ୍ଷ୍ମୀ ରହିବାକୁ ପସନ୍ଦ କରନ୍ତି। ଘର ଆଗରେ ଗୋଟିଏ ତୁଳସୀ ଚଉରା ରଖିବା କେବଳ ଏକ ପରମ୍ପରା ନୁହେଁ, ଏହା ଆମ ଘର ପାଇଁ ଏକ ଶୁଭ ଶକ୍ତିର କେନ୍ଦ୍ର। ତୁଳସୀ ଗଛ ହେଉଛି ପବିତ୍ରତା, ଶୁଦ୍ଧତା ଓ ଧନ ସମୃଦ୍ଧିର ସ୍ରୋତ। ପ୍ରତିଦିନ ସ୍ନାନ ଶେଷରେ ଆଦର ସହିତ ପାଣି ଦିଅନ୍ତୁ ଏବଂ ଏକ ଦୀପ ଜଳାଇ ମନରେ ଶ୍ରଦ୍ଧା କରନ୍ତୁ। ଲକ୍ଷ୍ମୀ ମାଙ୍କ କୃପା ନିଶ୍ଚିତ ଭାବେ ଘରକୁ ଆକର୍ଷିତ ହେବ। ଘରର ବ୍ରହ୍ମସ୍ଥାନ, ଅର୍ଥାତ୍ ଘର ମଧ୍ୟରେ ଥିବା ସବୁଠାରୁ ପବିତ୍ର ଅଂଶ, ଏଥିକୁ ସର୍ବଦା ସଫା ଓ ଖାଲି ରଖନ୍ତୁ। ଏଥିରେ କେବେ ଅପରିଶୁଦ୍ଧ ବା ଅବ୍ୟବସ୍ଥା ରହିଲେ ଘରର ଧନ ଓ ଶାନ୍ତି ଅସ୍ଥିର ଓ ଅନ୍ୟତା ହୁଏ। ଯେପରି ଶରୀରର ହୃଦୟ ପବିତ୍ର ହେବା ଦରକାର, ସେପରି ଘରର ହୃଦୟ ବା ବ୍ରହ୍ମସ୍ଥାନ ବି ସଫା ଓ ଶାନ୍ତ ରହିବା ଅତି ଆବଶ୍ୟକ। ରାତିରେ ଶୋଇବା ପୂର୍ବରୁ ଘରର ମଧ୍ୟଭାଗରେ ଲକ୍ଷ୍ମୀଙ୍କର ପାଦୁକା ରଖି ତା ପାଖରେ ଏକ ଦୀପ ପ୍ରଜ୍ୱଳନ କରନ୍ତୁ। ଏହା ସହଜ କାର୍ଯ୍ୟ ହୋଇଥିଲେ ମଧ୍ୟ ଏହା ହେଉଛି ଲକ୍ଷ୍ମୀ ମାଙ୍କର ଘରେ ଶାନ୍ତିର ସହ ନିବାସ କରିବା ପାଇଁ ଆହ୍ୱାନ। ଦୀପର ଆଲୋକ ତାଙ୍କ ଆଗମନ ପଥକୁ ଉଜ୍ଜ୍ୱଳ କରେ ଓ ପାଦୁକା ତାଙ୍କ ମାନ୍ଦିଆ ପାଖକୁ ଆଣେ। ଏହି ଉପାୟ ଘରକୁ ଶାନ୍ତି, ଧନ ଓ ଶୁଭ ଶକ୍ତିରେ ଭରିଦିଏ। ଘରର ଉତ୍ତର ପୂର୍ବ ଦିଗ ସଦା ଖୋଲା, ହାଲୁକା ଓ ସୁନ୍ଦର ରହିବା ଦରକାର, କାରଣ ଏହି ଦିଗ ହେଉଛି ପ୍ରାଣ ଶକ୍ତିର ପ୍ରବେଶ ପଥ। ସୂର୍ଯ୍ୟର ଉଦୟ ଏହିଥିରୁ ହୋଇଥାଏ। ଏହି ପଥ ସଫା, ପ୍ରକାଶମୟ ଓ ଶୁଭ ରହିଲେ ଘରକୁ ଏକ ନୂଆ ଶକ୍ତି, ଆଶା ଓ ସମୃଦ୍ଧି ଆସେ। ଏଠି ଅଧିକ ଅନ୍ଧାର ବା ଅବ୍ୟବସ୍ଥା ଥିଲେ ସେ ଶକ୍ତି ବାଧାପ୍ରାପ୍ତ ହୁଏ। ତେଣୁ ଏହି ଦିଗକୁ ନମ୍ରତାରେ ଶୁଭ ରଖନ୍ତୁ। ଏହା ଆପଣଙ୍କ ଘରର ଜୀବନ ଶକ୍ତି ଅଟୁଟ ରଖିବ। ଏହି ପାଞ୍ଚଟି ଶକ୍ତିଶାଳୀ ବାସ୍ତୁ ଟିପ୍ସ ଯଦି ଆପଣଙ୍କ ଘରରେ ଅନୁଷ୍ଠାନ କରିବେ, ତେବେ ଧନ, ସମୃଦ୍ଧି ଓ ଶାନ୍ତି ନିଶ୍ଚିତ ଭାବେ ଆପଣଙ୍କ ଘରକୁ ପ୍ରବେଶ କରିବ। ଭିଡ଼ିଓଟି ଭଲ ଲାଗିଥିଲେ ଦୟାକରି ଲାଇକ୍ କରନ୍ତୁ, ମତାମତ ପାଇଁ କମେଣ୍ଟ କରନ୍ତୁ ଓ ଆମ ସ୍ୱର୍ଗବାଣୀ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ।